ବୋଉର ଭଲ ପାଇବାକୁ ନେଇକି ଏକ ଗୀତଟିଏ ଗାଇବି। କେମିତି ଲାଗୁଛି ମୋ ସାଙ୍ଗମାନଙ୍କୁ। କେମିତି ଭୁଲିବି ବୋଉ ତୋ ସ୍ନେହ ଶ୍ରଦ୍ଧା, ଦିନେ ହେଲେ ମୋ ମନେ ଦେଇନୁ ବାଧା। ନ ଖାଇଥିଲେ କିଏ ଡାକି ଖୋଇବ, ମୋ ଝିଅ କାହିଁ କହି ପାଗିଳି ହବ। କିଏ ହବ ଆଉ ତୋରି ପରି, ଦିନ ରାତି ମନ ତତେ ହଉଛି ଝୁରି। କେମିତି ଲାଗୁଛି ନିଜ ମାଆକୁ ମନେ ପକେଇକି ଏଇ ଦୁଃଖ ଗୀତଟି ନିଜ ମାଆକୁ ମନେ ପକେଇଥିବା ମୋ ଭାବନାର ଗୀତ। କେମିତି ଲାଗୁଛି ସାଙ୍ଗମାନେ, ମୋ ବୋଉ କଥା ବହୁତ ମନେ ପଡୁଛି। ଆଗରୁ ମାମୁଁ ଘରକୁ ପଳେଇଲେ ମୁଁ କାନ୍ଦିବି ରାହା ଧରିକି, ଜମା ଖାଇବିନି। ସେମିତି ଲାଗୁଛି କଥା କହିବନି, ଡାକିବନି ମତେ ସତରେ ଲାଗିବନି।